ବ୍ୟାଙ୍କରଣ ଖିଲାପ ଅଭିଯୋଗରେ ସିଲ୍ କରିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଫରେଷ୍ଟ ପାର୍କର ପ୍ଲଟ ନମ୍ବର 73 ଏ ରେ ଜୟ କୁମାର ଜୋଜଡିଆ ଓ ପବନ କୁମାର ଜୋଜଡିଆଙ୍କ ନାଁରେ ଥିବା ଆପାର୍ଟମେଣ୍ଟ ସିଲ୍ କରିଛି ବ୍ୟାଙ୍କ। ପ୍ରାୟ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଖିଲାପ ନେଇ ବ୍ୟାଙ୍କର ନୋଟିସକୁ ଭାଓଲେସନ ଆଧାରରେ ଆପାର୍ଟମେଣ୍ଟ ସିଲ୍ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। एने कोर्ट को निर्देश क्रमे 6 टिकिया आपार्टमेंट को सिल करा जाइछि। एपरिकी आपार्टमेंट रे रहुतिबा लोकंक जिनिस बाहर करिबा स पुलिस उपस्थित रे घर को निज कब्जा को नैछंती। भुवनेश्वर रो कैमरामैन शुभम नंदंक स सरोज राउतंक रिपोर्ट रिपोर्टर्स टुडे। ବ୍ୟାଙ୍କ ଋଣ ଖିଲାପ ଅଭିଯୋଗରେ ସିଲ୍ କରିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଫରେଷ୍ଟ ପାର୍କର ପ୍ଲଟ ନମ୍ବର 73 ଏ ରେ ଜୟ କୁମାର ଜୋଜଡିଆ ଓ ପବନ କୁମାର ଜୋଜଡିଆଙ୍କ ନାଁରେ ଥିବା ଆପାର୍ଟମେଣ୍ଟ ସିଲ୍ କରିଛି ବ୍ୟାଙ୍କ। ପ୍ରାୟ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଖିଲାପ ନେଇ ବ୍ୟାଙ୍କର ନୋଟିସକୁ ଭାଓଲେସନ ଆଧାରରେ ଆପାର୍ଟମେଣ୍ଟ ସିଲ୍ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। एने कोर्ट को निर्देश क्रमे 6 टिकिया आपार्टमेंट को सिल करा जाइछि। एपरिकी आपार्टमेंट रे रहुतिबा लोकंक जिनिस बाहर करिबा स पुलिस उपस्थित रे घर को निज कब्जा को नैछंती। भुवनेश्वर रो कैमरामैन शुभम नंदंक स सरोज राउतंक रिपोर्ट रिपोर्टर्स टुडे।